Hello everyone, welcome back to our channel. +3 first sem political science honours core 1 ତାର selected long question with answer discussion କରିବା। ଫାଇନାଲ୍ ସିଲେକ୍ସନ୍ ପ୍ରୋଭାଇଡ଼ କରିସାରିଛି। ଯେଉଁମାନେ ବି ଯାଇ ଦେଖିନ, ଯାଇ ପ୍ଲେଲିଷ୍ଟ ଚେକ୍ କରି ଦେଖିପାରିବ। ଯେଉଁମାନେ ଦେଖିଛ ତ ଠିକ୍ ଅଛି। ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି subscribe. Okay, next selected answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। ରାଜନୀତି ତତ୍ତ୍ୱ କ'ଣ ଓ ଏହାର ଗୁରୁତ୍ୱ ବର୍ଣ୍ଣନା କର। ରାଜନୀତି ତତ୍ତ୍ୱ କ'ଣ, ତାର ଗୁରୁତ୍ୱ କ'ଣ ରହିଛି, ସେଟାକୁ ଲେଖିବ। ଓକେ, ରାଜନୀତି ତତ୍ତ୍ୱ ହେଲା ପଲିଟିକାଲ ଥିଓରି। ରାଜନୀତି ତତ୍ତ୍ୱ ହେଉଛି ରାଜନୀତି ବିଜ୍ଞାନର ଏକ ମୌଳିକ ସ୍ତମ୍ଭ। ରାଜନୀତି ତତ୍ତ୍ୱ କ'ଣ? ରାଜନୀତି ବିଜ୍ଞାନର ଗୋଟେ ମୌଳିକ ସ୍ତମ୍ଭ। ଏହା ରାଜନୈତିକ ଜୀବନ, ଶାସନ ବ୍ୟବସ୍ଥା ଓ ମୂଲ୍ୟବୋଧକୁ ବିଶ୍ଳେଷଣ କରିବା ସହ ଏକ ଆଦର୍ଶ ସମାଜ ଗଠନ ପାଇଁ ପଥ ପ୍ରଦର୍ଶନ କରିଥାଏ। ଏଇଟା କ'ଣ କରେ? ରାଜନୈତିକ ଜୀବନ, ଶାସନ ବ୍ୟବସ୍ଥା ଆଉ ମୂଲ୍ୟବୋଧକୁ ବିଶ୍ଳେଷଣ କରିବା ସହିତ କ'ଣ କରେ ନା ଆଦର୍ଶ ଜୀବନ ବା ଶୃଙ୍ଖଳିତ ଜୀବନ ଗଠନ କରିବା ପାଇଁ ପଥ ପ୍ରଦର୍ଶନ କରିଥାଏ। ଦେନ୍ ଆସିଲା ରାଜନୀତି ତତ୍ତ୍ୱ କ'ଣ, ମିନିଂ ଅଫ୍ ପଲିଟିକାଲ ଥିଓରି ହେଲା। ରାଜନୀତି ତତ୍ତ୍ୱ ଦୁଇଟି ଶବ୍ଦ। ରାଜନୀତି ତତ୍ତ୍ୱ କ'ଣ ନା ଦୁଇଟି ଶବ୍ଦ, ରାଜନୀତି ଓ ତତ୍ତ୍ୱକୁ ନେଇ ଗଠିତ। ରାଜନୀତି ତତ୍ତ୍ୱ, ଏଇଟା ମନେ ରଖିବ ପିଲାମାନେ, କାହାକୁ ନେଇ କ'ଣ ଗଠିତ? ରାଜନୀତି ତତ୍ତ୍ୱ ଦୁଇଟି ଶବ୍ଦ କାହାକୁ କାହାକୁ ନା ରାଜନୀତି ଆଉ ଗୋଟେ ତତ୍ତ୍ୱକୁ ନେଇ ଗଠିତ। ରାଜନୀତିର ଅର୍ଥ କ'ଣ ନା ରାଜନୀତି ହେଉଛି, ରାଜନୀତିର ଅର୍ଥ କ'ଣ ନା ରାଜନୀତି ହେଉଛି ରାଷ୍ଟ୍ର ଓ ସରକାର ପରିଚାଳିତ ସମ୍ବନ୍ଧିତ କାର୍ଯ୍ୟାବଳୀ। ବୁଝିଲା? ରାଜନୀତି କ'ଣ ନା ରାଷ୍ଟ୍ର ଓ ସରକାରଙ୍କ ଦ୍ୱାରା ପରିଚାଳିତ ଯେଉଁ କାର୍ଯ୍ୟାବଳୀ ଗୁଡ଼ା ଯେଉଁ ପରିଚାଳିତ ହୋଇଥାଏ, ସେଇଟା ହେଲା ରାଜନୀତି। ତତ୍ତ୍ୱ କ'ଣ ନା ତତ୍ତ୍ୱ ହେଉଛି ଏକ ବ୍ୟବସ୍ଥା, ବ୍ୟବସ୍ଥିତ ଜ୍ଞାନ। ଓକେ, ତତ୍ତ୍ୱ ହେଉଛି କ'ଣ ନା ବ୍ୟବସ୍ଥିତ ଜ୍ଞାନ। ରାଜନୀତି ହେଉଛି ରାଷ୍ଟ୍ର ଆଉ ସରକାରଙ୍କ ଦ୍ୱାରା ପରିଚାଳିତ କାର୍ଯ୍ୟ। ବୁଝିଲା? ସର୍ଟରେ ପିଲାମାନେ ବୁଝଉଛି, ବୁଝଉଛି ନି ମୋତେ କହିବ। ଓକେ, ଦେନ୍ ଆସିଲା ବର୍ଣ୍ଣାତ୍ମକ। ଆସିଲା, ଏହା ମୁଖ୍ୟତଃ ଦୁଇଟି ଦିଗ ଉପରେ ଆଧାରିତ ହେଲା। ରାଜନୀତି ତତ୍ତ୍ୱ ଦୁଇଟି ଦିଗ ଉପରେ ଆଧାରିତ। କ'ଣ କ'ଣ? ଫାର୍ଷ୍ଟ ଆସିଲା ବର୍ଣ୍ଣନାତ୍ମକ। ବର୍ଣ୍ଣନାତ୍ମକ କ'ଣ? ଏହା ରାଜନୈତିକ ଘଟଣାବଳୀର ବାସ୍ତବିକ ରୂପ, ଯେପରିକି ସରକାର, ଶକ୍ତି ଓ ଅନୁଷ୍ଠାନକୁ ବୈଜ୍ଞାନିକ ପଦ୍ଧତିରେ ବର୍ଣ୍ଣନା କରେ। ଏହା କ'ଣ କରେ ନା ରାଜନୈତିକ ଘଟଣାବଳୀର ବାସ୍ତବିକ ରୂପ, ବୁଝିଲା, ରିଅଲ୍ ଯେଉଁଟା ରୂପ, ତାକୁ କ'ଣ କରେ ନା ଯେପରିକି ସରକାର, ଶକ୍ତି ଆଉ ଅନୁଷ୍ଠାନକୁ ବୈଜ୍ଞାନିକ ପଦ୍ଧତିରେ ପରିଣତ କରେ। ହେଲା, ପାରମ୍ପରିକ ପଦ୍ଧତିରୁ ତାକୁ ବୈଜ୍ଞାନିକ ପଦ୍ଧତିରେ ବର୍ଣ୍ଣନା କରିଥାଏ। ଦେନ୍ ଆସିଲା ଆଦର୍ଶାତ୍ମକ, ହେଲା ନର୍ମାଟିଭ୍। ନର୍ମାଟିଭ୍ କ'ଣ ନା କ'ଣ ହେବା ଉଚିତ ତା ଉପରେ ଗୁରୁତ୍ୱ ପ୍ରଦାନ କରିଥାଏ। ରାଜନୀତି ତତ୍ତ୍ୱ କ'ଣ କରେ ନା କ'ଣ ହେବା ଉଚିତ ତା ଉପରେ ଗୁରୁତ୍ୱ ଦେଇଥାଏ। ଏହା କ'ଣ କରେ ନା ନ୍ୟାୟ, ସମାନତା ଓ ସ୍ୱାଧୀନତା ପରି ମୂଲ୍ୟବୋଧକୁ ଆଧାର କରି ଏକ ଆଦର୍ଶ ବ୍ୟବସ୍ଥାର କଳ୍ପନା କରିଥାଏ। ବୁଝିଲା? ରାଜନୀତି ତତ୍ତ୍ୱ କ'ଣ କରେ ନା ନ୍ୟାୟ, ସମାନତା, ସ୍ୱାଧୀନତା ପରି ମୂଲ୍ୟବୋଧକୁ କ'ଣ କରେ ନା ଆଧାର କରି ଏକ ଆଦର୍ଶ ବ୍ୟବସ୍ଥାର ପରିକଳ୍ପନା କରିଥାଏ। ଦେନ୍ ଆସିଲା ରାଜନୀତିର ଗୁରୁତ୍ୱ, importance of political theory. Okay, ରାଜନୀତିର ଗୁରୁତ୍ୱ କ'ଣ ରହିଛି? ତାପରେ ଆସିଲା ରାଜନୈତିକ ଧାରଣାର ସ୍ପଷ୍ଟୀକରଣ ହେଲା। ସାଧାରଣ ଜୀବନରେ ଆମେ ବ୍ୟବହାର କରୁଥିବା ସ୍ୱାଧୀନତା, ସମାନତା ଓ ନ୍ୟାୟ ପରି ଶବ୍ଦ ଗୁଡ଼ିକର ପ୍ରକୃତ ଅର୍ଥ ବୁଝିବାରେ ରାଜନୀତି ତତ୍ତ୍ୱ ସାହାଯ୍ୟ କରିଥାଏ। ଆମେ କହୁଛେ କ'ଣ, ହଁ, ଆମକୁ ସ୍ୱାଧୀନତା ମିଳିଛି, ଆମ ଭିତରେ ସମାନତା ଅଛି ବା ସିମିଲାରିଟି ଅଛି, ଆମକୁ ନ୍ୟାୟ ଦରକାର। ଓକେ, ଆମେ ଏଇ ୱାର୍ଡ଼ ସବୁ ୟୁଜ୍ କରିଦେଉଛେ, କିନ୍ତୁ ତା'ର ଅର୍ଥ ବୁଝିବା ପାଇଁ, ପ୍ରକୃତ ଅର୍ଥ ବୁଝିବାରେ କି ରାଜନୀତି ତତ୍ତ୍ୱ, ରାଜନୀତି ତତ୍ତ୍ୱ କ'ଣ କରିଥାଏ ନା ସାହାଯ୍ୟ କରିଥାଏ। ସମାନତା କ'ଣ, ସ୍ୱାଧୀନତା କ'ଣ, ନ୍ୟାୟ କ'ଣ, ଏସବୁ ବୁଝିବାରେ କିଏ ସାହାଯ୍ୟ କରିଥାଏ ନା ରାଜନୀତି ତତ୍ତ୍ୱ ହିଁ ସାହାଯ୍ୟ କରିଥାଏ। ଏହା ହିଁ ଧାରଣା ଗୁଡ଼ିକର ଏକ ସ୍ପଷ୍ଟ ଓ ଯୁକ୍ତିଯୁକ୍ତ ବ୍ୟାଖ୍ୟା ପ୍ରଦାନ କରେ। ରାଜନୀତି ତତ୍ତ୍ୱ ଏ ଯେଉଁ ରହିଲା ସ୍ୱାଧୀନତା, ସମାନତା, ନ୍ୟାୟ, ତା'ର ସ୍ପଷ୍ଟ ଓ ଯୁକ୍ତିଯୁକ୍ତ ବ୍ୟାଖ୍ୟା ପ୍ରଦାନ କରିଥାଏ। ସଂଶୋଧନ ଓ ପରିବର୍ତ୍ତନ। ସମାଜରେ ଥିବା କୁସଂସ୍କାର, ବୈଷମ୍ୟ ଓ ଅନ୍ୟାୟକୁ ଚିହ୍ନଟ କରିବା ଏବଂ ସେଗୁଡ଼ିକୁ ସଂଶୋଧନ କରିବା ପାଇଁ ଏହା ବୈଚାରିକ ଆଧାର ପ୍ରଦାନ କରେ। ହେଲା, ସଂସାର ଯେଉଁ କୁସଂସ୍କାର ଚାଲି, କୁସଂସ୍କାର ଯେଉଁ ସବୁ ଚାଲିଛି, ତା'ର ବୈଷମ୍ୟ ଆଉ ଅନ୍ୟାନ୍ୟ ଯେଉଁ ସବୁ ରହିଲା, ଅନ୍ୟାନ୍ୟକୁ ଚିହ୍ନଟ କରି ସେଗୁଡ଼ିକୁ ସଂଶୋଧନ କରିବା ପାଇଁ ଏହା କ'ଣ କରିଥାଏ ନା ବୈଚାରିକ ଆଧାର ପ୍ରଦାନ କରିଥାଏ। ଦେନ୍ ଆସିଲା ସରକାରଙ୍କ ନୀତିର ମୂଲ୍ୟାଙ୍କନ। ଏହା ନାଗରିକମାନଙ୍କୁ ସରକାରୀ ନୀତି ଓ କାର୍ଯ୍ୟର ସମାଲୋଚନା କରିବାକୁ ଶିକ୍ଷା ଦିଏ। କ'ଣ କରେ ନା ନାଗରିକମାନଙ୍କୁ ସରକାର ଯେଉଁ ନୀତି ପ୍ରଣୟନ କରିଥାନ୍ତି, ସେ ନୀତି ଆଉ ସରକାରଙ୍କ କାର୍ଯ୍ୟର ସମାଲୋଚନା କରିବାକୁ ଶିକ୍ଷା ଦିଏନି। ହେଲା, ଏକ ନିର୍ଦ୍ଦିଷ୍ଟ କାନୁନ ବା ପଦକ୍ଷେପ ଜନସାଧାରଣଙ୍କ ପାଇଁ କେତେ ଦୂର ଲାଭଦାୟକ, ତାହା ରାଜନୀତି ତତ୍ତ୍ୱ ମାଧ୍ୟମରେ ପରୀକ୍ଷା କରାଯାଇପାରିବ। ବୁଝିଲା? ଗୋଟେ ନିୟମ ବା ଗୋଟେ ପଦକ୍ଷେପ ଜନସାଧାରଣଙ୍କ ପାଇଁ କେତେ ଦୂର ଭଲ, ସେଇଟା କାହା ଦ୍ୱାରା ପରୀକ୍ଷା କରାଯାଇପାରିବ ନା କେବଳ ରାଜନୀତି ତତ୍ତ୍ୱ ମାଧ୍ୟମରେ। ବୁଝିଲା? ନେକ୍ସଟ ହେଲା ଚେତନ ସରି ସଚେତନ ଓ ସକ୍ରିୟ ନାଗରିକ। ଓକେ, ସଚେତନ ଓ ସକ୍ରିୟ ନାଗରିକ କ'ଣ ନା ରାଜନୈତିକ ସିଦ୍ଧାନ୍ତ ବିଷୟରେ ଜ୍ଞାନ ଥିଲେ ଜଣେ ବ୍ୟକ୍ତି ନିଜର ଅଧିକାର ଓ କର୍ତ୍ତବ୍ୟ ପ୍ରତି ସଚେତନ ରହେ। ହେଲା, ରାଜନୈତିକ ସିଦ୍ଧାନ୍ତ ବିଷୟରେ କ'ଣ ନା ଜ୍ଞାନ ଥିଲେ ଜଣେ ବ୍ୟକ୍ତି କ'ଣ କରେ ନା ନିଜର ଅଧିକାର ବିଷୟରେ ଜାଣିପାରିବ, ନିଜ କର୍ତ୍ତବ୍ୟ ବିଷୟରେ ଜାଣିପାରିବ ଆଉ ସଚେତନ ମଧ୍ୟ ହେଇପାରିବ। ଏହା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ଲୋକଙ୍କୁ ଉତ୍ସାହିତ କରେ। ହେଲା, ଗଣତନ୍ତ୍ର ପ୍ରକ୍ରିୟା, ଭାରତ ଗୋଟେ ଜାଣିଥିବ ଗଣତାନ୍ତ୍ରିକ ରାଷ୍ଟ୍ର। ସେଥିରେ କ'ଣ କରେ ନା ଗଣତାନ୍ତ୍ରିକ ପ୍ରକ୍ରିୟାରେ ସକ୍ରିୟ ଭାବେ ଅଂଶଗ୍ରହଣ କରିବା ପାଇଁ ଲୋକଙ୍କୁ କ'ଣ କରେ ନା ଉତ୍ସାହିତ କରେ ବା ପ୍ରେରଣା ପ୍ରଦାନ କରିଥାଏ। ଦେନ୍ ଆସିଲା ଭବିଷ୍ୟତ ପାଇଁ ଦିଗ୍ଦର୍ଶନ। ହେଲା, ଭବିଷ୍ୟତ ପାଇଁ ଦିଗ୍ଦର୍ଶନ କ'ଣ ନା ରାଜନୀତି ତତ୍ତ୍ୱ କେବଳ ବର୍ତ୍ତମାନର ସମସ୍ୟା ସମାଧାନ କରେନି, ବରଂ ଏକ ସୁସ୍ଥ ଓ ଶାନ୍ତିପୂର୍ଣ୍ଣ ଜୀବନ ଗଠନ ପାଇଁ ଭବିଷ୍ୟତର ଯୋଜନା ଓ ଦର୍ଶନ ପ୍ରସ୍ତୁତ କରେ। ବୁଝିଲା? ରାଜନୀତି ତତ୍ତ୍ୱ କ'ଣ କରେ ନା ବର୍ତ୍ତମାନର ସମସ୍ୟା ଯାହା ଯାହା ରହିଛି, ତାକୁ ସମାଧାନ କରେନି, ବରଂ ଆଗାମୀ ପିଢ଼ି ବା ଆଗକୁ ବା ଭବିଷ୍ୟତରେ ଏକ ସୁସ୍ଥ ଆଉ ଶାନ୍ତିପୂର୍ଣ୍ଣ ଜୀବନ ଗଠନ ପାଇଁ କ'ଣ କରେ ନା ଯୋଜନା ଆଉ ଦର୍ଶନ ପ୍ରସ୍ତୁତ କରିଥାଏ। ନେକ୍ସଟ ଆସିଲା ଯୁକ୍ତିଯୁକ୍ତ ନିଷ୍ପତ୍ତି ଗ୍ରହଣ। ଯୁକ୍ତିଯୁକ୍ତ ନିଷ୍ପତ୍ତି ଗ୍ରହଣ କ'ଣ ନା ଏହା ବ୍ୟକ୍ତିକୁ ରାଜନୈତିକ ପ୍ରସଙ୍ଗ ଗୁଡ଼ିକୁ ଭାବପ୍ରବଣତା ପରିବର୍ତ୍ତେ ଯୁକ୍ତି ଓ ପ୍ରମାଣ ଆଧାରରେ ବିଚାର କରିବାକୁ ସମର୍ଥ କରାଏ। ହେଲା, ଏହା କ'ଣ କରେ ନା ବ୍ୟକ୍ତିକୁ ରାଜନୈତିକ ପ୍ରସଙ୍ଗ ଗୁଡ଼ିକ, ମାନେ ଯେତିକ ରାଜନୈତିକ ପ୍ରସଙ୍ଗ ରହିଲା, ତାକୁ କ'ଣ କରେ ନା ଭାବପ୍ରବଣ ନୈତିକତା ମାଧ୍ୟମରେ, ନୈତିକତା ପରିବର୍ତ୍ତେ ଯୁକ୍ତିଯୁକ୍ତ ଆଉ ପ୍ରମାଣ ଆଧାରରେ ବିଚାର କରିବାକୁ କ'ଣ କରେ ନା ସମର୍ଥ କରାଏ ବ୍ୟକ୍ତିକୁ। ବୁଝିଲା? ନା ରାଜନୀତି ପ୍ରସଙ୍ଗ ଗୁଡ଼ିକ ବା ରାଜନୀତି ତଥ୍ୟ ଗୁଡ଼ିକ କ'ଣ କରେ ନା ବ୍ୟକ୍ତିକୁ କୁହେ ଯେ ଯୁକ୍ତିଯୁକ୍ତ ଆଉ ପ୍ରମାଣ ଆଧାରରେ ବିଚାର କରିବାକୁ, ନା ଭାବପ୍ରବଣତା ବା ନୈତିକତାକୁ ନେଇକି ବିଚାର କରିବାକୁ କୁହେ ନାହିଁ। ବୁଝିଲା? ଲାଷ୍ଟ ଆସିଲା, ରାଜନୀତି ତତ୍ତ୍ୱ କେବଳ ଏକ ଶୈକ୍ଷିକ ବିଷୟ ନୁହେଁ, ବରଂ ଏହା ଆମ ସାମାଜିକ ରାଜନୈତିକ ଜୀବନର ମାନଚିତ୍ର। ହେଲା, ରାଜନୀତି ତତ୍ତ୍ୱ ଏକ ଶୈକ୍ଷିକ ବା ଶିକ୍ଷାଗତ ବିଷୟ ନୁହେଁ, ବରଂ ଏହା ଆମ ସାମାଜିକ ଆଉ ରାଜନୈତିକ ଜୀବନର କ'ଣ ନା ମାନଚିତ୍ର। ଏହା ଆମକୁ ଏକ ବିବେକବାନ ଓ ସଚେତନ ନାଗରିକ ଭାବେ ଗଢ଼ି ତୋଳିବା ସହ ଗଣତନ୍ତ୍ରକୁ ସୁଦୃଢ଼ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏହା କ'ଣ କରେ ନା ଗୋଟେ ମଣିଷକୁ ବା ଗୋଟେ ବ୍ୟକ୍ତିକୁ ବିବେକବାନ ଆଉ ସଚେତନ ନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ବୁଝିଲା? ଏଇଟା ଥିଲା selected long question with answer. Next selected long question answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଆଉ ହେଲା, ତୁମର ଯେକୌଣସି ବି ଆନ୍ସର୍ ଦରକାର, ମୋତେ କମେଣ୍ଟରେ ଜଣାଅ। ଓକେ।